ଶିକ୍ଷା ମାଗିଲେ ବିଜେଡି ବିଧାୟିକା। ଖଲିକୋଟରେ ଗୋଷ୍ଠୀ କନ୍ଦଳରୁ ଫୁଟିଲା ବୋମା। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଛକା ପଞ୍ଜା। ଖଲିକୋଟରେ ଦୁଇ ବିଜେଡି ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳରୁ ଲଙ୍କାକାଣ୍ଡ। ବିଧାୟିକାଙ୍କ ଘର ଉପରେ ବୋମାମାଡ଼, ଯାହାକୁ ନେଇ ସୁରକ୍ଷା ମାଗିଛନ୍ତି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଗୁରୁବାର ଦିନ ଖଲିକୋଟ ବିଧାୟିକାଙ୍କ ବାସଭବନରେ ଫୁଟିଥିଲା ବୋମା। ଦୀର୍ଘ ଦିନ ଧରି ଲାଗି ରହିଥିବା ରାଜନୈତିକ ବିବାଦ ଉଗ୍ର ରୂପ ନେଇଥିଲା। ଗଣ୍ଡଗୋଳ ନେଇ ଖଲିକୋଟ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ ଏବେ ସୁଦ୍ଧା ବୋମାମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହେବାରୁ ସୁରକ୍ଷା ମାଗିଛନ୍ତି ନିଜେ ବିଧାୟିକା। 24 ଘଣ୍ଟା ପାଖେ ହେଲାଣି, ତଥାପି ଖଲିକୋଟ ISC ପର୍ଯ୍ୟନ୍ତ ଆସିନାହାନ୍ତି। ଆମର DSC ବି ଆସିଥିଲେ, ତହସିଲଦାର BDO ଆମର ତହସିଲଦାର ବି ଆସିଥିଲେ, ତଦନ୍ତ ବି ଚାଲୁ ରହିଛି। ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏନେଇ ବିଧାୟିକାଙ୍କ ସପକ୍ଷ ଗୋଷ୍ଠୀ SPଙ୍କୁ ଭେଟିବା ପରେ ଆରମ୍ଭ ହୋଇଥିଲା ସଂଘର୍ଷ। କିଛି ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ବିଧାୟିକାଙ୍କ ଦୁଇଜଣ ସମର୍ଥକଙ୍କୁ ଗୁଡ଼ାଇ ଗୁଡ଼ାଇ ହାଣିଥିଲେ। ଏହାପରେ ସ୍ପଷ୍ଟ ଦିବାଲୋକରେ ବିଧାୟିକାଙ୍କ ବାସଭବନ ଉପରେ ବୋମାମାଡ଼ କରିବା ସହିତ ଘର ଆଗରେ ଥିବା ସ୍କୁଟି ଓ ବାଇକ୍ ଭାଙ୍ଗି ଦେଇଥିଲେ। ଖାଲି ଏମଏଲ ପାର୍ଟି ହେକା ସବୁ କହୁଛ ବୋଲି ଯୁଡ଼ି ସିଡ଼େ କହୁଛନ୍ତି, ପୋଲିସ ମାନେ ଦେଇ କହୁଛନ୍ତି। ଇଏ ସବୁ ଜୟନ୍ତ ବୈଦ୍ୟ, ଭୀମ ବୈଦ୍ୟ ଆଉ ରାମ ବୈଦ୍ୟ, ଏଇ ଦୁଇ ଜଣ ଯୁଗରୁ ଗାଁଟାକୁ ଧସି ଦେଲେଣି। ତାଙ୍କର କାରଣ କ'ଣ ଆମେ କିଛି ଜାଣିନୁ। ଏମଏଲ ହେଲା ଯେଉଁ ଆମତିକି କାହିଁ କିଛି ଦେଉନି ସଂସ୍ଥା, ହେଲେ ଏମଏଲ ତୁମେ ସଂସ୍ଥା କ'ଣ ଦେବ? ଏମଏଲକୁ ତ ବାଡ଼େଇବାକୁ ଧାଉଁଛ। ଏହା ବିଷୟରେ ସ୍ଥାନୀୟ ପୋଲିସ ଆଗରୁ ଅବଗତ ଥିଲା, କିନ୍ତୁ ଏଠାକାର ISC ସିଏ ତାହାକୁ ଠିକ୍ ଭାବରେ ପରିଚାଳିତ କରୁନାହାନ୍ତି ଏବଂ ସେ ବିଧାୟକଙ୍କ ବିରୁଦ୍ଧରେ ଦୀର୍ଘ 1 ବର୍ଷ ହେଲା ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେ ନିଜକୁ ନିଜେ ଏକ ଅହଂଭାବ ମନବୃତ୍ତି କରି କିଛି ଲୋକଙ୍କୁ ସାମିଲ କରି ଏଠାରେ ଗୋଟେ ଗୋଷ୍ଠୀ ତିଆରି କରିଛନ୍ତି ନିଜେ ISC। ଘଟଣା ଯେଉଁଟା ଘଟିଲା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ତାଙ୍କର ଗ୍ରାମ୍ୟ ବିବାଦ, ପାରିବାରିକ ବିବାଦ, ଏଥିରେ କୌଣସି ରାଜନୈତିକ ସମ୍ପୃକ୍ତି ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 48 ଘଣ୍ଟା ପରେ ବି ଦୁର୍ବୃତ୍ତକୁ ଧରିପାରିନି ପୋଲିସ। ବଡ଼ ପ୍ରଶ୍ନ ହେଉଛି ବୋମା ମାଡ଼ ପଛରେ କିଏ, କାହାକୁ ଡରି ସୁରକ୍ଷା ମାଗୁଛନ୍ତି ବିଧାୟିକା, କେଉଁ ପ୍ରଭାବଶାଳୀଙ୍କ ଭୟରେ ପୋଲିସ ଚୁପ୍, ଯେଉଁଠି ବିଧାୟିକା ପୋଲିସ ସୁରକ୍ଷା ମାଗୁଛନ୍ତି ସେଠି ସାଧାରଣ ଲୋକ କେତେ ସୁରକ୍ଷିତ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଏବଂ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।